ଏତେ ଭାବିଣ କିରୀଟି ନବଗୁଞ୍ଜ ପଦେ ଲୋଟି ଚିହ୍ନିଲା ବୋଲିଣ ବ୍ରହ୍ମାଣ୍ଡ ଠାକୁର ହେ ବ୍ରହ୍ମାଣ୍ଡ ଠାକୁର କୋଳେ ଧରିଲେ ସାଉଁଟି। ସଖା ଚିହ୍ନି ଦେଲେ। ଅର୍ଜୁନ କହିଲେ, ତମେ ଆଉ କେହି ନୁହଁ, ମୋ ସଖା। କାହିଁକି ଆସିଲ ପ୍ରଭୁ, କାହିଁକି ଆସିଲ? ନାରାୟଣ ସେତିକି ବେଳେ ନିଜ ରୂପରେ ଦର୍ଶନ ଦେଲେ। ଅର୍ଜୁନକୁ କୁଣ୍ଢେଇ ପକେଇଲେ, କହିଲେ, ସଖା, ମୁଁ ଭାବିଥିଲି ତମେ ମୋତେ ଚିହ୍ନି ପାରିବନି। ନା, ମୋର ଗୋଟେ କାମ ଅଛି। ନାରାୟଣ କହିଲେ, ମୋର ଗୋଟେ କାମ ଅଛି। କୃଷ୍ଣ କହିଲେ, ମୋର ସଖା, ମୋର ଗୋଟେ କାମ ଅଛି। ନା, ମୋ ଦ୍ୱାରା ଆପଣଙ୍କର କ'ଣ କାମ? ନା, ମୁଁ ଯାହା କହିବି ତାହା ତମେ ମାନିବ। କୋଉଦିନ ଆପଣଙ୍କର କଥା ମାନିନଥିଲି ଯେ ଆଜି ମତେ କହୁଛନ୍ତି ମାନିବାକୁ ପଡ଼ିବ? କୁହନ୍ତୁ, ଆଉ ଜୀବନଟାକୁ ନେଲେ ମଧ୍ୟ ଦେଇଦେବାକୁ ପ୍ରସ୍ତୁତ ଅଛି। ଆପଣ ମତେ ତ କହିଥିଲେ, ମୁଁ ତପସ୍ୟା କରୁଛି। କ'ଣ ହେଇଛି କୁହନ୍ତୁ। ନା, ମୁଁ ତମକୁ ଆଜି ଗୋଟିଏ ସୁନାର ନାଗ କରିବି। ନା ପ୍ରଭୁ, ଆହୁରି ଇଏ କି ଖେଳ ଆରମ୍ଭ କଲ? ଆହୁରି ଇଏ କି ଖେଳ? ନା, ନାଇଁ, କିଛି ଖେଳ ନାହିଁ, ତମେ ଆଖି ବୁଜ। ନା, ମୁଁ ଯଦି ସୁନାର ନାଗ ହେବି ଆପଣ, ନା ମୁଁ କେଳା ହେବି। ଆହୁରି ଗୋଟେ ଖେଳ କୋଉଠି ମତେ ଖେଳେଇବ ଆଉ? ନା, ପେଡ଼ିଟେ କୋଉଠୁ ଆସିବ? ମୋ ସୁଦର୍ଶନ ଚକ୍ର ହବ ପେଡ଼ି। ତେଣୁ ସୁଦର୍ଶନ ପେଟିକାୟଂ ଅର୍ଜୁନ ସ୍ୱର୍ଣ୍ଣ କୁଣ୍ଡଳୀ ସଂସ୍ଥାପିତାନ୍ତରେ ଭବେତ ସ୍ୱୟଂ ଜାଙ୍ଗଳିକ ବିଭୁ। ନିଜେ ନାରାୟଣ କେଳା ରୂପକୁ ଧାରଣ କଲେ, ଅର୍ଜୁନକୁ ଗୋଟେ ସୁନାର ନାଗ କରିଦେଲେ। ନାରଦଙ୍କୁ କଥା ଦେଇଛନ୍ତି, ନାରଦଙ୍କର କଥା ରକ୍ଷା ହବ। ସୁଦର୍ଶନ ହେଇଗଲା ପେଡ଼ି। ତେଣୁ ଧରିକି କହିଲେ, ପ୍ରଭୁ, କି ଲୀଳା କରୁଛ କର। ଆଉ ମୁଁ କିଛି, ଅର୍ଜୁନ ଆଉ କିଛି ଜାଣିପାରୁନାହାନ୍ତି, ପେଡ଼ି ଭିତରେ ଅଛନ୍ତି। କହିଲେ, ତମେ, ମୁଁ ତମକୁ ଧରିକି ଚାଲିବି। ସେତେବେଳକୁ କୃଷ୍ଣ ଠାକୁର ଗରୁଡ଼କୁ ଆଦେଶ ଦେଲେ, କହିଲେ, ଚାଲ, ପେଡ଼ି ଭିତରେ ଅର୍ଜୁନ ରୂପୀ ସୁନାର ନାଗ। ଚାଲିଲେ, ଚାଲିଲେ ମଣିଭଦ୍ରା ପର୍ବତରୁ ଶ୍ରୀଶୈଳ। କ୍ଷଣକରେ ପହଞ୍ଚିଲେ ଶ୍ରୀଶୈଳ ପର୍ବତରେ, ଶବରପଲ୍ଲୀରେ କେଳା ରୂପରେ ପହଞ୍ଚିଛନ୍ତି। ଡାକିଲେ, ଖେଳ ଦେଖିବ କିଏ ସେ? କେଳା ତାର ବିଭିନ୍ନ ପ୍ରକାର ଇତିବୃତ୍ତି କରିକି ଡାକୁଛି, ଖେଳ ଦେଖିବ କିଏ ସେ? ଖେଳ ଦେଖିବ କିଏ ସେ? ଶବରପଲ୍ଲୀରେ ସବୁ ଗଦା ହେଇଗଲେ। ଆଜିକାଲି ସିନା ଇଣ୍ଟରନେଟ ଯୁଗ ହେଇଗଲାଣି, ସେତେବେଳେ ତ ଏମିତି ସବୁ ନଥିଲା। ପୁରୁଣା କାଳିଆ କଥା। ସାପୁଆ ଖେଳ ଆସିଛି, ସାପୁଆ ଖେଳ ଆସିଛି, ଆମ ଗାଁକୁ ସାପ ଖେଳ ହବ, ଆମ ଗାଁରେ ସାପ ଖେଳ ହବ, ସାପ ଖେଳ ହବ। ଏ କଥା ଶୁଣୁ ଶୁଣୁ ଏପଟେ ମଲ୍ଲିକା ବାପାଙ୍କୁ ଡାକିଲା। କହିଲା, ବାପା, ସାପୁଆ ଖେଳ ଆସିଛି, ସାପ ଖେଳ ହବ, ସମସ୍ତେ ଦେଖୁଛନ୍ତି, ଆମେ ଯିବା। ହଁ, ହଉ, ଯିବା ଆଉ କଣ। ବାପା ଝିଅକୁ ଧରିଲେ, ମଲ୍ଲିକାକୁ ଧରିଲେ। ମଲ୍ଲିକାକୁ ଧରି ସେ ଚାଲି ଆସୁଛନ୍ତି। କହିଲେ, ଚାଲ ରାଜବାଟୀରେ ଖେଳୁଟା। କେଳା ପୁଅ କହିଲା, ରାଜବାଟୀରେ ଖେଳ କରିବା, ତମ ରାଜାଙ୍କ ରାଜ୍ୟରେ, ତମ ରାଜାଙ୍କର ଏ ଯୋଉ ଦରବାରରେ ଖେଳ କରିବା। ସମସ୍ତେ ରୁଣ୍ଡିଭୂତ ହେଇକି ରହିଲେ। ମଲ୍ଲିକା ଅଛି, ବାପା ଝିଅ ଦି ଜଣ ଯାକ ଅଛନ୍ତି, ଚାରିପଟେ ସମସ୍ତେ ରୁଣ୍ଡିଭୂତ ହେଇକି ଅଛନ୍ତି। ଏତିକି ବେଳେ ହଠାତ୍ ଖେଳା ପୁଅ କହିଲେ, ହଉ, ଖେଳ କରୁଛି। ଖେଳ କରୁ କରୁ ଯେତେବେଳେ ଏ ନାଗ ସାପଟିକୁ ବାହାର କଲେ, ମଲ୍ଲିକା କହିଲା, ଏଡ଼େ ବଡ଼ ପର୍ବତ, ଏଡ଼େ ବଡ଼ ଜଙ୍ଗଲ, ଏମିତିଆ ନାଗ ତ ମୁଁ କୋଉଦିନ ଦେଖିନଥିଲି। ଖେଳ ସରିଗଲା। ସେତେବେଳକୁ ମଲ୍ଲିକା ଜିଦି କଲା, କହିଲା, ବାପା, ଏ ସାପୁଆ ଖେଳା ଆସିଛି, ଏ ସାପୁଆ ଖେଳା ଏ ଯୋଉ ସାପଟିକୁ ଧରିଛି, ଏ ସାପଟିକୁ ତାକୁ କହ ମତେ ରାତିକ ପାଇଁ ଦବ। କହିଲା, କି ଅଜବ କଥା କହୁଛୁ, ତୁ ତ ଯାହା କହୁଛୁ ସେଇଆ। ଆଉ କଣ ମ? ଆରେ, ସିଏ କେଳା ପୁଅ, ତା ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷିବ ବୋଲି ସିଏ ଖେଳ କରିବାକୁ ଆସିଛି। ଦି ପଇସା ନେଲେ ତାର ସେ ନବରଙ୍ଗ କରିବ କି କ'ଣ କରିବ, ତା ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷିବ। ଆଉ ତୁ ଏଠେଇ ମାଗୁଛୁ ସେଇ ଯୋଉ ନାଗୁଟାକୁ ଦେ ବୋଲି। ନା, ନାଇଁ ନାଇଁ, ତାକୁ କହ। ମାୟାଧାରୀ କୃଷ୍ଣ ତ ତା କଣ୍ଠରେ ବିଜେ କଲେ, ମଲ୍ଲିକା କଣ୍ଠରେ ବିଜେ କଲେ। ନା, ନାଇଁ, ତାକୁ ତ କହ। ଆଉ ଜିଦି ଧରିକି ବସିଲା। କହିଲା, ସେ ସାପଟାକୁ ଆଣିକି ମତେ ଦିଅ। ହଉ, ଝିଅ ତ କହୁଛି, ହଁ, ହଉ କେଳା ପୁଅ, ଆଜି ଆମ ଆଶ୍ରମରେ ଆପଣ, ଆମ ରାଜବାଟୀରେ ଆପଣ ବିଶ୍ରାମ ନିଅନ୍ତୁ। ନା, ମୋର ଆହୁରି କେତେ ବାଟ ଅଛି, ମୁଁ କୁଆଡ଼େ ଯିବି ଆଉ ରାଜବାଟୀରେ ବିଶ୍ରାମ ନେବି? ନା, ଗୋଟେ ଅନୁରୋଧ ଆପଣଙ୍କୁ, ହାତକୁ ଯୋଡ଼ିଲା କେଳାକୁ। ରାଜା, ଝିଅର ଯୋଉ ଜିନିଷ ହବା କଥା ନୁହେଁ ସେ ଝିଅ ମାଗୁଛି। କହିଲା, କେଳା ପୁଅ, ଆପଣଙ୍କର ଯାହା ଦରକାର ମୁଁ ଆଜି ଆପଣଙ୍କୁ ଦେବି। ଶ୍ରୁତାୟୁ ଶବର କହିଲେ, ସେ ସାପଟିକୁ ଆଜି ରାତିକ ପାଇଁ ମୋ ଝିଅକୁ ଆପଣ ଦିଅନ୍ତୁ। ନାଇଁ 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 ନାଇଁ, ମୁଁ ଦେଇପାରିବିନି। ନା ଯାହା ଦରକାର ଆପଣଙ୍କର ରତ୍ନମାଳ ନିଅନ୍ତୁ, ଯାହା ନେଉଛନ୍ତି ରାଜବାଟରୁ ନିଅନ୍ତୁ ପଛେ। କୃଷ୍ଣ ରୂପୀ ମାୟାଧାରୀ ତ କହିଲା, ମୁଁ ଦେଇପାରିବିନି ଏ ନାଗକୁ। ଯେତେବେଳେ ଅତି ଜିଦି ଧରି ବସିଲା ମଲ୍ଲିକା, କହିଲା ସାପଟା ମୋର ରାତିକ ପାଇଁ ଦରକାର। ଝିଅର କଥାକୁ ଏଡ଼ି ନ ପାରି ଅତ୍ୟନ୍ତ ଅନୁରୋଧ କରି କେଳା ପାଖରେ ପ୍ରଣାମ କରି କହିଲେ, କେଳା ପୁଅ, ରାତିକ ପାଇଁ ଦିଅ, ସକାଳ ପାଇଲେ ନା। ହଉ ହଉ, ଯଦି ବାଧ୍ୟ କରୁଛ ତାହେଲେ ଆଉ ଦଉଛି, ଆଉ ସକାଳ ପାଇଲା ବେଳକୁ ମତେ ଦେଇଦବ ନା? ହଁ, ରାତି ପାଇଲେ ତମେ ତମ ସାପକୁ ନେଇଯିବ। କୌତୁକେ କେଳା ତାକୁ ଦେଲା, ବାଳି ଯେ ବ୍ୟାଳ ଖେଳାଇଲା। ସନ୍ଧ୍ୟା ହେଇଯାଇଛି। ଏପଟେ କୃଷ୍ଣ ଠାକୁର କହିଛନ୍ତି, କହିଲେ ସଖା, ଦିନ ବେଳେ ମୁଁ ତମକୁ ଇଏ ଯୋଉ ନାଗ କରିବି, ରାତିରେ ତମେ ତମ ନିଜ ରୂପ ଫେରି ପାଇବ। ମଲ୍ଲିକା ସାପଟିକୁ ଧରିଲା। କୌତୁକ ବଶତଃ କେଳା ପୁଅ ତାକୁ ଦେଇ ଦେଇଛନ୍ତି କୃଷ୍ଣ ରୂପୀ କେଳା। ସାପଟିକୁ ଧରିକି ଚାଲିଲା ତା ଶୋଇବା ଘରକୁ। ଶୋଇବା ଘରେ ସାପଟିକୁ ଖେଳଉଛି। ଖେଳଉ ଖେଳଉ ଖେଳାଇ ଖେଳାଇ କୁଣ୍ଡଳୀ ଶୋଇ ପଡ଼ିଲା ବ୍ୟାଧ ବାଳି। ସାପଟିକୁ ଖେଳେଇ ଖେଳେଇ ମଲ୍ଲିକାକୁ ଟିକେ ଛାଇ ନିଦ ମାଡ଼ି ଆସିଛି। ପ୍ରଭୁଙ୍କୁ ପଡ଼ିଲା ଟିବାଗ, ନାଗର ପାଲଟିଲା ନାଗ। ଯେତେବେଳେ ମଲ୍ଲିକା ଶୋଇ ପଡ଼ିଛି, ଛାଇ ନିଦ ଆସିଛି, ସେତେବେଳେ ଅର୍ଜୁନ ତାଙ୍କ ନିଜ ରୂପ ଟିକେ ଧରିଲେ।